ଆମେ ସମସ୍ତେ ଏଇ ଶିବରାତ୍ରି ଦିନ ଦୀପ ଲଗେଇବା। ତେବେ ଆପଣମାନେ ଜାଣନ୍ତି ଯେ ଶିବରାତ୍ରି ଦିନ ଯେତେବେଳେ ଦୀପ ଲଗାଉଛନ୍ତି, ଦୀପରେ ଯଦି ସଳିତା, ଆପଣମାନେ ତିନୋଟି ସଳିତା ଦେଇକି ଦୀପ ଲଗେଇବେ, ତାହେଲେ ଜାଣନ୍ତୁ ଯେ ଶତ୍ରୁମାନଙ୍କ ଉପରେ ଆପଣଙ୍କର ବିଜୟ ସୁନିଶ୍ଚିତ। ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଆପଣ ଶତ୍ରୁମାନଙ୍କ ଦ୍ୱାରା ହଇରାଣ ହେଉଛନ୍ତି, ଅନ୍ୟମାନଙ୍କର ହିଂସାର ଶିକାର ହେଉଛନ୍ତି, ଆକ୍ରୋଶର ଶିକାର ହେଉଛନ୍ତି, ତାହେଲେ ଏଇ ଶିବରାତ୍ରି ଦିନ ଦୀପ ଜାଳୁଛନ୍ତି ନା, ମହାଦେବଙ୍କ ପାଖରେ ଗୋଟିଏ ଦୀପ ଏମିତି ଲଗେଇବେ ଯେଉଁଥିରେ ତିନୋଟି ସଳିତା ଆପଣମାନେ ଦେବେ। ସେହିପରି ଯଦି ନିଜର କ୍ୟାରିୟରରେ ସକ୍ସେସ୍ ପାଇବା ପାଇଁ ଚାହୁଁଥାନ୍ତି, ନିଜର କର୍ମକ୍ଷେତ୍ରରେ ଉନ୍ନତି ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ କ'ଣ କରିବେ ନା ଦୀପରେ ଚାରୋଟି ସଳିତା ଦେଇକି ଆପଣମାନେ ଦୀପଟିଏ ମହାଦେବଙ୍କ ପାଖରେ ଲଗେଇ ଦିଅନ୍ତୁ। ନନ୍ଦୀଙ୍କ ପାଖରେ ହଉ କିମ୍ବା ମହାଦେବଙ୍କ ପାଖରେ ହଉ, ଲଗାନ୍ତୁ ଆଉ ଏଇ ଶିବରାତ୍ରି ଦିନ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ଦୁଇଟି କାମ ଯଦି କରିବେ, ଦୁଇଟି ଉପାୟ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଯେମିତି କହିଲି, ସେଥିରେ ଆପଣ ସଫଳ ହେବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିକି ସମସ୍ତଙ୍କୁ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।